ପିଲାମାନେ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମେ ତମର ତୃତୀୟ ଶ୍ରେଣୀ ସାହିତ୍ୟ ବହି ଆମ ଭାଷା ଆମ ସାହିତ୍ୟର ଦ୍ୱିତୀୟ ପାଠ ଆଶରେ ଧରିବା ଜହ୍ନ ୟାକୁ ଆଲୋଚନା କରିବା। ପିଲାମାନେ, ଏହା ହେଉଛି ଗୋଟିଏ ବହୁତ ସୁନ୍ଦର ମଜାଳିଆ ଗପ। ତ ଏଇ ଗପ ମାଧ୍ୟମରେ ଆମେ କିଛି ଶିଖିବାକୁ ଚେଷ୍ଟା କରିବା, କିଛି ନୀତି ଶିକ୍ଷା ଜାଣିବାକୁ ଚେଷ୍ଟା କରିବା। ତ ପିଲାମାନେ ଆସ ଆମେ ଏହି ମଜାଳିଆ ଗପଟି ବିଷୟରେ ଜାଣିନେବା। ଆଗ ମୁଁ ଏଇ ପାଠର ସାରାଂଶକୁ ପଢ଼ି ଦେଉଛି, ତାପରେ ଆମେ ଆଗକୁ ଆଲୋଚନା କରିବା। ପାଠର ନାଁ ହେଉଛି ପିଲାମାନେ କ'ଣ? ଆଶରେ ଧରିବା ଜହ୍ନ। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ? ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତ କୁଦାରେ ବୋଧହୁଏ ସେ ଡରିଗଲା। ଓଦା ଜୁଡୁବୁଡୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲା ବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣି ନେବ। ସେମାନେ ସ୍ଥିର କଲେ ଜଣେ ଅନ୍ୟ ଜଣକର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପ୍ ଚାପ୍ ଜହ୍ନକୁ ଧରି ପକେଇବେ। ଏପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମର୍ଡ କରି ଭାଙ୍ଗିଗଲା। ତାପରେ କଣ ହେଲା? ପିଲାମାନେ, ତାପରେ କଣ ହେଇଥିବ ତମେ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବ। ଗଛ ଡାଳ ଭାଙ୍ଗିଯିବା ଯୋଗୁଁ ସେମାନେ ପାଣି ଭିତରେ ପଡ଼ିଥିବେ। ଏଇ କାହାଣୀଟିକୁ ତ ମୁଁ ପଢିଦେଲି ପିଲାମାନେ। ଏବେ ଆସ ତା ବିଷୟରେ ଆଲୋଚନା କରିବା। ତମେ ସମସ୍ତେ ମାଙ୍କଡ଼ ଦେଖିଥିବ ନିଶ୍ଚିତ। ସେମାନେ ଗଛ ଉପରେ ଗୋଟିଏ ଡାଳରୁ ଆଉ ଗୋଟେ ଡାଳକୁ ସବୁବେଳେ କୁଦା ମାରୁଥାନ୍ତି, ଡିଆଁ ଡିଇଁ କରୁଥାନ୍ତି। ଆଉ ସେମାନଙ୍କର ଏଇ ଡିଆଁ ଡିଇଁ ପ୍ରକୃତି ଦେଖିବା ପାଇଁ ଆମକୁ ବହୁତ ଭଲ ଲାଗେ। ସେଇ ମାଙ୍କଡ଼ ମାନଙ୍କ ବିଷୟରେ ଗୋଟିଏ କାହାଣୀ। ଏଇ କାହାଣୀରୁ ଆମେ କିଛି ନୀତି ଶିକ୍ଷା ମଧ୍ୟ ପାଇପାରିବା। ତ ପିଲାମାନେ, ସେହି ମାଙ୍କଡ଼ ମାନେ କେମିତି ଜହ୍ନ ଧରୁଥିଲେ ଆଉ ତାର ପରିଣାମ କଣ ହେଲା ସେଇଟା ଆମେ ଆଜି ଆଲୋଚନା କରିବା। ତାହେଲେ ଆମେ ଆମର ପାଠ ଆଶରେ ଧରିବା ଜହ୍ନ ଆଲୋଚନା କରିବା ତ ପିଲାମାନେ? ହଉ, ଠିକ ଅଛି, ତାହେଲେ ଆମେ ଆଲୋଚନା କରିବା। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। କଣ ହେଲା ପିଲାମାନେ? ଯେ ଗୋଟିଏ ପୋଖରୀ ଥିଲା। ପୋଖରୀ କୂଳରେ ଗୋଟିଏ ଗଛ ଥିଲା। ଆଉ ସେଇ ଗଛ ଉପରେ କିଛି ପିଲା ମାଙ୍କଡ଼ ବସିଥିଲେ। ଛୋଟ ଛୋଟ ମାଙ୍କଡ଼ ବସିଥିଲେ। ଆଉ ସେମାନେ ଯୋଉ ତଳେ ପୋଖରୀ ଥିଲା, ପୋଖରୀର ପାଣି ଭିତରେ ଜହ୍ନକୁ ଦେଖିଲେ। ଜହ୍ନକୁ ଦେଖିବାର ଅର୍ଥ କଣ ପିଲାମାନେ? ତମେ ବୁଝିପାରୁଥିବ। ଜହ୍ନର ବାସ୍ତବରେ ସେମାନେ ଛାଇକୁ ଦେଖିଲେ। ଆଉ ସେଇ ଜହ୍ନର ଛାଇକୁ ଦେଖି ସେମାନେ ଭାବିନେଲେ ଯେ ଜହ୍ନ ପାଣି ଭିତରେ ଅଛି। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ ମାନଙ୍କ ଖୁସି କହିଲେ ନ ସରେ। ସେମାନେ ବହୁତ ଖୁସି ହେଇଗଲେ, କାରଣ ଆକାଶରେ ଦେଖାଯାଉଥିବା ଜହ୍ନ ପାଣି ଭିତରେ ଅଛି। ତ ସେମାନେ ବହୁତ ଖୁସି ହେଇଗଲେ, କାରଣ ବହୁତ ପାଖରେ ତାଙ୍କର ଜହ୍ନ ଅଛି। ସେମାନଙ୍କ ଭିତରୁ ଜଣେ କହିଲା, ଆଉ ତମେ ଯେମିତି ତମ ମାନଙ୍କ ଭିତରେ କଥାବାର୍ତ୍ତା କର, ଠିକ ସେମିତି ସେଇ ଛୋଟ ମାଙ୍କଡ଼ ଦଳ ଭିତରୁ ଗୋଟିଏ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ। ତାପରେ ସେ ହଠାତ୍ କହି ଉଠିଲା କଣ? ଯେ ଆରେ ଦେଖ, ଜହ୍ନ ଆକାଶରେ ନ ରହିକି ପାଣି ଭିତରକୁ ଚାଲି ଆସିଛି, ଚାଲ ତାକୁ ଧରିବା। ସେମାନଙ୍କ ଭିତରେ ଉତ୍ସାହ ବଢିଗଲା ପିଲାମାନେ। ଆଉ ସେମାନେ ସେଇ ଜହ୍ନକୁ ଧରିବାକୁ ଚେଷ୍ଟା କଲେ। ତମେ ହେଇଥିଲେ କଣ କରିଥାନ୍ତ କହିବ?
ସେମାନେ କାହାକୁ ଧରିବାକୁ ଚେଷ୍ଟା କଲେ? ଜହ୍ନକୁ ଧରିବାକୁ ଚେଷ୍ଟା କଲେ। ଜହ୍ନକୁ କେଉଁ ଜାଗାରେ ସେମାନେ ଦେଖିଲେ? ଜହ୍ନକୁ ସେମାନେ ପାଣି ଭିତରେ ଦେଖିବାକୁ ପାଇଲେ। ମାଙ୍କଡ ମାନେ କେଉଁ ଜାଗାରେ ଥିଲେ ପିଲାମାନେ? ମାଙ୍କଡ ମାନେ ଗଛ ଡାଳରେ ବସିଥିଲେ। ତାପରେ କଣ ହେଲା ଆମେ ଆଗକୁ ପଢିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ନିଶ୍ଚିତ ଭାବରେ ପିଲାମାନେ ଜହ୍ନକୁ ଧରିବା ପାଇଁ ତ ଗୋଟେ ଉପାୟ କରିବାକୁ ପଡିବ ନା। ଆଉ ସେମାନେ ସେଇ ଉପାୟ ଚିନ୍ତା କଲେ। କିଏ ଉପାୟ ଚିନ୍ତା କଲା? ପିଲା ମାଙ୍କଡ ମାନେ। ସେମାନେ କେମିତି ଜହ୍ନକୁ ଧରି ପାରିବେ ସେଇଥିପାଇଁ ଯୋଜନା ପ୍ରସ୍ତୁତ କଲେ, ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡିଲା। ତାପରେ କଣ ହେଲା ଯେ ସମସ୍ତେ ଯେତେବେଳକୁ ଉପାୟ ପାଞ୍ଚୁଥିଲେ ପିଲାମାନେ, ସେଇ ଭିତରୁ ଗୋଟିଏ ପିଲା ମାଙ୍କଡ କଣ କଲା ଯେ ଶୀଘ୍ର ସେ କେମିତି ଜହ୍ନକୁ ଧରି ପାରିବ ସେଇଥିପାଇଁ ସେ ବ୍ୟସ୍ତ ହେଇଗଲା। ସେ ହଡବଡ ହେଇଗଲା କେମିତି ଜହ୍ନଟିକୁ ଶୀଘ୍ର ଧରିବ। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟେ କୁଦା। ତାପରେ କଣ ହେଲା ପିଲାମାନେ, ସେଇ ପିଲା ମାଙ୍କଡ କଣ କଲା ଯେ ଆଗ କେମିତି ସେ ଜହ୍ନକୁ ଧରି ପାରିବ ସେଇଥିପାଇଁ ଆଉ କିଛି ଚିନ୍ତା କଲା ନାହିଁ, କିଛି ବିଚାର କଲା ନାହିଁ। ଆଉ ଏକା ସାଙ୍ଗରେ ପାଣି ଭିତରକୁ ମାରିଲା ଗୋଟିଏ କୁଦା, ଡେଇଁ ପଡିଲା ପାଣି ଭିତରକୁ। ହେଲେ ଜହ୍ନ କାହିଁ? ଆରେ ହେ, ସେ ପାଣି ଭିତରକୁ କୁଦା ସିନା ମାରିଲା, ହେଲେ ଜହ୍ନ ଗଲା କୁଆଡେ? ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ତାପରେ ସେ କହିଲା, ଆରେ ହେ, ମୁଁ କୁଦା ସିନା ମାରିଲି କିନ୍ତୁ ଜହ୍ନ ତ ନାଇଁ ପାଣି ଭିତରେ, ଆଉ ଜହ୍ନ ଦେଖା ଯାଉନି। ଜହ୍ନ କୁଆଡେ ଛୁ ମାରିଦେଲା, କୁଆଡେ ସେ ଚାଲିଗଲା। ପିଲାମାନେ, ଆଜିକାର ଶିକ୍ଷାଦାନକୁ ଏତିକିରେ ରଖିବି। ଆଶା କରିବି ତମେ ମାନେ ନିଶ୍ଚିତ ଭାବରେ ବୁଝିପାରିଥିବ। ଆଜି ପାଇଁ ଏତିକି। ଧନ୍ୟବାଦ।